ଏ ଭାଗ ଦୌଡ଼ ଜୀବନରେ ସମସ୍ତେ ବ୍ୟସ୍ତ, ସମସ୍ତଙ୍କ ପାଖରେ ସେଇ ଗୋଟିଏ କଥା, ସମୟ ନାହିଁ, ଟାଇମ୍ ନାହିଁ କାହା ପାଖରେ, ଟାଇମ୍ ନାହିଁ କାହା ପାଖରେ ବସି ତା ମନ କଥା ଜାଣିବାକୁ, ଟାଇମ୍ ନାହିଁ ଆଉ କାହାର ସୁଖ ଦୁଃଖରେ ନିଜକୁ ସାମିଲ କରିବାକୁ, ଟାଇମ୍ ନାହିଁ କାହା ସହିତ ସମ୍ପର୍କ ଯୋଡ଼ିବାକୁ। ଆଚ୍ଛା, ଆପଣମାନେ କହିଲେ କାହା ସହିତ ସମ୍ପର୍କ ନ ଯୋଡ଼ି ଏ ମଣିଷ ଜୀବନର ମୂଲ୍ୟ କ'ଣ ଅଛି? ନମସ୍କାର, ମୁଁ ମନୋଜ ମିଶ୍ର, ମୁଁ ଆସୁଛି ଆପଣମାନଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ। ରିଶ୍ତେ ସମ୍ପର୍କର ପ୍ରତିଛବି ଅର୍ଗସରେ।